ନମସ୍କାର, ମୋ ଚ୍ୟାନେଲ ମାନସୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋର ଝିଅବେଳର ଫଟୋ କିଛି ମୁଁ କଲେକ୍ସନ୍ କରିଛି, ତ ଭାବିଲି ଆପଣମାନଙ୍କ ସହିତ ସେଇଟା ବି ସେୟାର କରିନେବି। ଫଟୋ ଆଉ ଭିଡ଼ିଓ କିଛି, ମାନେ ଟିକ୍ଟକ୍ ଭିଡ଼ିଓ, ଯେଉଁଟାକି ମୋର ଏନଗେଜମେଣ୍ଟ ପରେ ଏ ଭିଡ଼ିଓ କରିଥିଲି, ତ ସେ ଭିଡ଼ିଓ ବି ଆପଣମାନଙ୍କ ସହିତ ବି ସେୟାର କରିନେବି। ଆଉ ମୋ ହେୟାରରେ ବି ଗୋଟେ ଷ୍ଟାଇଲ କରିଥିଲି, ସେ ଭିଡ଼ିଓ ବି ଅଛି ଆପଣମାନଙ୍କ ସହିତ ବି ମାନେ ଷ୍ଟ୍ରେଟନିଂ କରିଥିଲି ନା, ତ ସେଇ ଭିଡ଼ିଓଟା ବି ଆପଣମାନଙ୍କ ସହିତ ସେୟାର କରିନେଇଛି। ଆଉ ମୋ ହେୟାର ସେତେବେଳେ ଏମିତି ଥିଲା, ତ ଚାଲନ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ମୋତେ କମେଣ୍ଟରେ ଜଣାଇବେ। ତ ଯଦି କେହି ମୋ ଚ୍ୟାନେଲରେ ନ୍ୟୁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। तन्हा तन्हा जीते थे, खुद से बातें करते थे, तुम सा कोई मिल जाएगा दिल पे लिखते रहते थे। तन्हा तन्हा जीते थे, खुद से बातें करते थे। सजी सुर्ख जोड़े में चांद सी दुल्हन, जमीन पे फलक से परी।